ଏହି ଗଳ୍ପରେ ଆଜି ଆମେ ଜାଣିବା ଅଳସୁଆ କିପରି ସବୁବେଳେ ଦୁଃଖ ପାଇଥାଏ। ଗୋଟିଏ ଅଗନା ଅଗନି ବନସ୍ତରେ ଦୁଇ ଜଣ ପକ୍ଷୀ ଗୋଟିଏ ଗଛରେ ସାଙ୍ଗ ହୋଇ ଦୁଇ ଜଣ ରହୁଥିଲେ। ପ୍ରଥମ ପକ୍ଷୀଟି ସେ ତାର ସବୁ କାମ ସେ ନିଜେ କରୁଥିଲା। ପ୍ରତିଦିନ ସେ ଖାଦ୍ୟ ସଂଗ୍ରହ କରି ଖାଉଥିଲା। ନିଜ କାମ ସେ ସବୁବେଳେ ନିଜେ କରୁଥିଲା। କିନ୍ତୁ ଦ୍ୱିତୀୟ ପକ୍ଷୀଟି ଅଳସୁଆ ଥିଲା। ସେ କୌଣସି ବି କାମ କରୁନଥିଲା। ଦିନ ଯାକ ସେ ସେଇ ଗଛରେ ବସି ତାର ଦିନଟିକୁ କଟାଇ ଦେଉଥିଲା ଏବଂ ପ୍ରଥମ ପକ୍ଷୀଠୁ ଖାଦ୍ୟ ନେଇ ସେ ଚଳି ଯାଉଥିଲା। ଦିନକର କଥା, ବହୁତ ଜୋରସେ ବର୍ଷା ହେଲା। ଜଙ୍ଗଲରେ ଚାରିଆଡ଼େ ପାଣି ଭର୍ତ୍ତି ହେଇଗଲା। ପ୍ରଥମ ପକ୍ଷୀଟି ତାର ଗୋଟେ ଛୋଟିଆ କୁଡ଼ିଆ ତିଆରି କରିଥିଲା। ସେଥିରେ ସେ ତାର ଖାଦ୍ୟ ପଦାର୍ଥକୁ ନେଇ ଅତି ଖୁସିରେ ରହିଲା। କିନ୍ତୁ ଦ୍ୱିତୀୟ ପକ୍ଷୀଟିର କୁଡ଼ିଆ ନଥିବାରୁ ସେ ବହୁତ ହଇରାଣରେ ରହିଲା ଏବଂ ଖାଇବାକୁ ପାଇଲା ନାହିଁ। ଏହି ଗଳ୍ପରୁ ଆମେ ଶିଖିଲେ ଅଳସୁଆ ସବୁବେଳେ ଦୁଃଖ ପାଇଥାଏ।